ବିଧିର ବିଧାନକୁ କେହି ଆନ କରି ସତ କଥା ଆଜ୍ଞା କେତେ ସୁନ୍ଦର ନ୍ୟାୟିକ ଭାବ କରି ଅଭିମନ୍ୟୁ ସାମନ୍ତ ସିଂହାର କହିଲେ କହିଲେ କଣ କହିଲେ କ୍ଷୀର ନୀର ଭେଦ ଆଜ୍ଞା ହଂସ କରଇ ଭେଦ କ୍ଷୀର ନୀରର ଯୋଉ ସମ୍ପର୍କ କ୍ଷମା କରିବେ କେହି ଯଦି ଗୋପାଳ ଭାଇ ଥିବେ ହଁ ହଁ ଅଛନ୍ତି ନା ଆଜ୍ଞା ଗୋପାଳ ଘରୁ କ୍ଷୀର ଆଣିବେ ଆପଣ ଯେତେ ଆପଣ ଯାହା କୁହନ୍ତୁ ପଇସା ଦିଅନ୍ତୁ ଯେତେ ତୁମର ସମ୍ପର୍କ ଥାଉ କ୍ଷୀରରେ ନିଶ୍ଚୟ ପାଣି ଟିକେ ମିଶେ କ୍ଷୀର ପାଇବେ ଇଏ ବା ମୋ ସଙ୍ଗୀତ ଭାଇ ତା ଭଲ ମନ୍ଦ କୁଅର ତୁ କାହିଁକି ତାରି ଆଡ଼କୁ ସବୁବେଳେ ଆଙ୍ଗୁଳିଟା ହେଉଛି ଇଏ ଗୋପାଳ ଭାଇ ଆଜ୍ଞା ମୋତେ କହିଲା କହିଲେ ତୋ ନାତିଟା ଏମିତି ଶୁଖି ଯାଉଛି ମୁଁ ଅଧିନାଲ କ୍ଷୀର ଦେବି ତୋତେ ପାଣି ମିଶେଇବିନି ମୁଁ କହିଲି ଭାଇ ଲୋ ଜଗୁଛି ଅଧ କିଲେ ନେଖେ ଦେଖିବା ମୋ ନାତିଟା ଖାଉ ଟିକେ ହୃଷ୍ଟପୃଷ୍ଟ ହବ ଇଏ ହଉଛି ମୋ ସଙ୍ଗୀତ ଭାଇ ମୋର ନିଜର ଆତ୍ମୀୟ ସେ କ୍ଷୀରରେ କଣ କୋଉଦିନ ଠିକ କ୍ଷୀର ଦେଲା ନା ସବୁଥିରେ ପାଣି ଅଧା କଣ କିଣିବା ପାଣି ଭାଗ୍ୟ କ୍ଷୀର ଗୋପାଳ ତୁମେ ବିଶ୍ୱାସ ଅଭିମନ୍ୟୁ କହିଲେ କହିଲେ କ୍ଷୀର ନୀର ଅଭେଦ ଅଭେଦ କ୍ଷୀରରେ ପାଣି ମିଶେଇ ଦେଲେ କେହି ଆଜ୍ଞା ବାହାର କରିପାରିବ ଏ ଆଜ୍ଞା ମାନେ ବିଚାର କରନ୍ତୁ କେହି କିନ୍ତୁ ବାହାର କରିବ ଗୋଟିଏ ପକ୍ଷୀ ପକ୍ଷୀଟିଏ ତାର କଣ ବାହାର କରିବ ଇଏ କ୍ଷୀରରୁ ନୀରକୁ ଅଲଗା କରିବ କ୍ଷୀରଟା ବି ପିଇଦବ ପାଣି ଯାକ ପଡିଥିବ କ୍ଷୀର ନୀର ଅଭେଦ ହେଇଯିବ କେମିତି ଆଜ୍ଞା ସେ ପକ୍ଷୀ ସେ ହଉଛି ହଂସ ହଂସ କ୍ଷୀର ନୀରକୁ ଭେଦ କରିଦବ ଅଲଗା କରିଦବ ଦେଖନ୍ତୁ କେମିତି କାହିଁକି କେମିତି ସେଇଠି ହଉଛି ତା ବଂଶର ପରମ୍ପରା ପ୍ରତ୍ୟେକ ମନୁଷ୍ୟର ଗୋଟିଏ ବଂଶ ପରମ୍ପରା ଜୀବର ବଂଶ ପରମ୍ପରା ଅଛି ଆଜ୍ଞା ସେଇଥିପାଇଁ ଆଗେ ବଂଶ ପରମ୍ପରାକୁ ଦେଖୁଥିଲେ ଏବେ ତ ଆଜ୍ଞା ଆସ୍ତେ ଆସ୍ତେ ସେସବୁ ବଦଳିଗଲା ଆମେ ଯେତିକି ଶିକ୍ଷିତ ହଉଛେ ସେତିକି ଅଶିକ୍ଷିତ କାର୍ଯ୍ୟ କରୁଛେ ବାପା ତେଣୁ ହଂସର କାମ ସେ ଆଜ୍ଞା କ୍ଷୀରରୁ ନୀରକୁ ଅଲଗା କରିବ ଆଉ ଗୋଟିଏ ଜୀବ ଆଜ୍ଞା ମୟୂର ମୟୂର କଣ କରିବ ବିମ୍ବରୁ ଜନ୍ମି କେତି ଶିଖାଇ ଖାଇ କେତି ଭକ୍ଷଣ କରଇ ଆହାର ଆଜ୍ଞା ମୟୂର ବିମ୍ବ ଦେଇଥିବ ମାଟି ତଳେ ଲୁଚେଇକି ରଖିଥିବ ଯୋଉଦିନ ମା ଇଏ ମୟୂରର ପିଲା ବାହାରିବା ସମୟ ହବ ମୟୂର ଆଗରୁ ଯାଇ ଗୋଟିଏ ସାପକୁ ଧରିକି ଆଣିକି ସର୍ପ ଆଣି ଛାଡ଼ିଦବ ସାପଟା ଥିବ ମୟୂର ଖଣ୍ଡିଏ ଦୂରରେ ଠିଆ ହେଇଥିବ ଇଏ ମୟୂର ଛୁଆଟା ଆପେ ଆପେ ବିମ୍ବକୁ ଫୁଟେଇବ ବିମ୍ବଟା ଫାଟିବା ମାତ୍ରେ ମୟୂର ଛୁଆଟା ବାହାରିବ ଆଗେ ଯାଇକିରି ସାପକୁ ଆକ୍ରମଣ କରିବ ଯଦି ସାପକୁ ଖାଇବା ମୟୂର ଜାଣିବ ଏଇଟା ହଉଛି ପ୍ରକୃତ ମୟୂରୀ ତା ନହେଲେ ସେ ପିଲାଟାକୁ ମୟୂର ଖୁଣ୍ଟିକି ମାରିଦ ଏଇଟା ମୋ ପିଲା ନୁହଁ ତେଣୁ ଶିଖାଇ ଖାଇ କେତି ବିମ୍ବରୁ ଜନ୍ମି କେତି ଭକ୍ଷଣ କରଇ ଆହାର ଆଜ୍ଞା ତେଣୁ ଏ ହଉଛି ବିଧାତାର ବିଧାନ ତେଣୁ ବିଧାତା ବିଧାନକୁ କିଏ ଅନ୍ୟଥା କରିବ ସେଦିନ ଲଳିତା ଅନ୍ଧ ପୁତୁଳି ରାନ୍ଧିକିରି ଖେଳୁଛି ଚାଲିଛି ବିଦ୍ୟାପତି ଏକାରେ କଣ ହେଲା ଲଳିତା ଆଜ୍ଞା ସଖୀମାନେ ଲୁଚି ପଡିଛନ୍ତି ଅନ୍ଧ ପୁତୁଳି ରାନ୍ଧି ଦେଇଛି ଲଳିତା ଆଜ୍ଞା ଦୌଡ଼ି ଗଲା ବିଦ୍ୟାପତି ନିକଟ ବିଦ୍ୟାପତି ଆସୁଛନ୍ତି ଲଳିତା ଯାଇକିରି କୋଳ ଯେତେବେଳେ ସଖୀ ବୋଲିକି କହିକି ପଳେଇ ଯାଇଛି ଅନ୍ୟ ସଖୀ ମାନେ ସବୁ ଲୁଚିକିରି ଉଦା ଉଠିଲେ ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ ହାଇଜିନ୍ ରଖିବାରେ ହାଇଏଷ୍ଟ ଟ୍ରଷ୍ଟେଡ୍ ବ୍ରାଣ୍ଡ ଫର୍ ବିଜନେସ୍ ଇନକ୍ୱାରି କଣ୍ଟାକ୍ଟ 7873456786